नमस्कार आमनासामना को स्वागत करुछि मु शक्ति साई मिश्र आज आमनासामना रे आम सहित अछंती विशिष्ट कथाकार वरिष्ठ सांबादिक स्तंभकार अनेक परिचय तांकर डॉक्टर गुरु हरिदास तांक सहित आम कथा हवा निकटरे सम्मान जनक सरला पुरस्कार रे सम्मानित होती डॉक्टर दास आज तांक सहित आम आमनासामना हवा डॉक्टर दास आपनकु बहुत बहुत स्वागत आमनासामना को एवं बहुत बहुत अभिनंदन मध्ये आपनकु अनेक पुरस्कार तो आपण पाई पूर्वर आपण पुरस्कार तारीख है आउ गोटे पुरस्कार जोड़ी हुई सरला पुरस्कार तो ये जो पुरस्कार जिते बड़े आपण को मिले बड़ धरण पुरस्कार ये गोटे सम्मान जनक जार मर्यादा रही ये अनुभव केमती आपण को आनी दिए गोटे शब्द कहले खूब उत्साहजनक आज्ञा मत के पचारती आप गुड़ा पुरस्कार पाँच मुझे कहे जे काठ पत्थर ठाकुर देवता से प्रतिदिन क्षीर और भोग ढड़ा होकर तृप्ति आसुनी मुझे कह पुरस्कार में तृप्त हो गली मत पुरस्कार किसी लगलानी तेल निजे मिछ कह कहीं रक्त मांस मनीष जमीक गाड़ी देने मत खराब लगे प्रशंसा कले मत भल लगे जिते अधिक प्रशंसा मिले अधिक पुरस्कार मिले से भल लगे और पुरस्कार हूँ गणस्वीकृतिर गोटे परिचय मत अधिक लोक भल पाँच मो लोड़ मो बह की पढ़ु तार परिचय हूँ पुरस्कार से दृष्ट प्रत्येक पुरस्कार मोप उत्साहजनक जो भाई भाव कहले प्रत्येक पुरस्कार आप उत्साहजनक जो पुरस्कार आपण को मिलला आपण जो गल्प संकलन थिला बाघो अन्यान्य गल्प से बही संपर्क टे दर्शक मान को कहतु बाघो अन्यान्य गल्पर एगारटा गप अच्छी आज्ञा तार जो शीर्षक गप जो गप ना मुझे बाघ से बाघ हूँ गोटे आत्मविश्वास परिचय से गपर मुख्य चरित्र गोटे अधस्थन कर्मचारी कौन कारण से आत्मविश्वास हर बसी समस्ते गाड़ी दिखते ऑफिस्रे सेक्शन अफिसर ठूँ आरंभ कर सेक्रेटरी पर्यंत जी जिते पाए अल्प दोष गाड़ी एवं सीए निर्विवाद तो सही जाए दिन से बजार पर किणु किणु जड़े नेता से गोटे सभा कर एवं से नेता को जवाब दौर जे पर बिक्रेता गोटे साधारण लोक ये आश्चर्य हो साधारण जड़े पर बिकाड़ी कमी एड़ बड़े नेता मुहर कहीपी से कहे तुम पाखे किसी मंत्र अच्छी डेमरी अच्छी कि गोटे असाधारण किसी तुम शक्ति अच्छी जो तुम एक कहपर सी बुझे ना बाबा मो पर किसी ना कारण मुझे मन कथा कह विश्वास कर घर जाइ पहुँचुची से लोकटे देखुची बड़े नछड़ बंदा लोक से विश्वास कर नहीं या पाखे से किसी कौशल अच्छी किसी ताबिज अच्छी डेमरिया अच्छी तेणु से कहीपरचे शेष गोटे बापा पुराणा फते आप पिंचन मो पिंच गोटे दौचे और कहूँ बाघ मंतुरी तू ने पिंध कितु यार कौन सी अपव्यवहार करूनु जत काम सर तू आसिक पहुँच बाघ मंतुरी कौन आगे जमी गड़जात शासन में विभिन्न राज्य राजाराज शासन में जो मैंने खजाना दे पार नथिले जे जो मैंने रजा कथ मानु ना बेले बेले कौन होजा मैंने पैसाचिक आनंदपी गोटे पटे गोटे खुआटे रखिथे गोटे भोकिला बाघ आ गोटे पटे जी जो अपराध जो लोकटी से दीपट खुआ खोली दिखते से बाघ जब मनुष्य खाईगला मारीगला कि चिंता ना कि बाघ मनुष्य भितर गोटे पार्थक्य हो मनुष्य पेट पूरी थे खावाक दे आउ थे खाईपर कि बाघर पेट पूरी थे से खाइबे संजोग बशत यार बाप को जो छाड़ी से राजा सी बाघ आसिक टणाउटा करके से रक्तटे बाहर कि बाघ खाएनि से लोकटे पड़े जा गला पूर्व से बंची बोले से फतेटे घर को पठे जार पु हो पर बिकाड़े ये लोकटे कर्मचारी आम गपर मुख्य छात्र से जो नहीं फतेटे पिंधुची से बहुत साहस पाँच ट्राफिक पुलिस जी लोक प्रति खराब व्यवहार देता कौच आज्ञा साधारण लोक हेल्ब आप भल व्यवहार करते आप एमती कहीं मार्ला पिटला बेल कौन अफिस्रे कौच एपरिक जो तरह आडिशनाल सेक्रेटरी सब बेले गाड़बंद करते किसी कहपारना से किसी समय सही मैं कौच आज्ञा आपड़ जमी गोटे आईएएस परीक्षा देक आसती मुझे सेमती गोटे परीक्षा देक आपण भी देश नागरिक मुझे नागरिक आपण बर्तमान सी जो आहुरी चित्कार कर भाव में चित्कार कर तार आत्मविश्वास फेरी पाई एवं तर सब कथा परिवर्तन होउछी से गपर शेषक होउछी कि जितेबाड़ किसी से अंचल लोक आसी कौन तो निर्वाचन छिड़ापी से कहे बर्तमान बेला आसगला मतलब फेरीदे पड़ो कारण से मत कहते जब खराब दिगर व्यवहार करें काम देवने से जाऊँच फतेटा को फेरीदेपी जो दिन फतेटा फेरीदेप जाऊँच देखुचे घर सामने शब जात कोके बंधा हो लोक मरी जाइए मो गप सारी से फतेटा धरिकी ढड़ा हो तार काम से क्या फेरइब
ଇଏ ହେଉଛି ଗପ। ସେ ଗପରେ ମୁଁ ଫତେଇଟି ହେଉଛି ଗୋଟେ ଆସ୍ଥା ଆତ୍ମବିଶ୍ୱାସ। ପ୍ରତ୍ୟେକ ସାଧାରଣ ମଣିଷ ଭିତରେ ଗୋଟେ ଆସ୍ଥା ଆତ୍ମବିଶ୍ୱାସ ଅଛି। ସେ ସାହସ ପାଇଁ ତାବିଜ ଡେମରିଆ ଅନ୍ୟ ଆଡ଼େ ଖୋଜିବା ଦରକାର ନାହିଁ, ସେ ନିଜ ଭିତରୁ ଖୋଜିବା ଦରକାର ଏବଂ ନିଜ ଭିତରୁ ହିଁ ସେ ଆତ୍ମବିଶ୍ୱାସଟା ପାଇପାରିବ। ଅନ୍ୟ ଗୋଟିଏ ଗପ ସେଭଳି ଅଛି, ଆଉ 10 ଗପ ବହୁତ ଆପଣ ଯେଉଁ ଗପଗୁଡ଼ିକ ଲେଖିଛନ୍ତି, ଅନେକ ପୂର୍ବରୁ ମଧ୍ୟ ଅନେକ ଗଳ୍ପ ଆପଣ ଲେଖିଛନ୍ତି, ଏ ଯେଉଁ ଗପଗୁଡ଼ିକ ମୁଁ ମଧ୍ୟ କିଛି ଗଳ୍ପ ପଢ଼ିଛି ଆପଣଙ୍କର, ଲାଗେ ଯେମିତି ଆପଣ ନିଜେ ଅଙ୍ଗେ ନେଭେଇଥିବା ଘଟଣାଗୁଡ଼ିକୁ ଗଳ୍ପ ଆକାରରେ ଆପଣ ସ୍ଥାନ ଦିଅନ୍ତି। ପ୍ରକୃତରେ ସେଗୁଡ଼ିକ ଆପଣଙ୍କର ଅନୁଭୂତିରେ ଆସିଥିବା ଘଟଣାକୁ ଆପଣ ଗଳ୍ପ ଆକାରରେ ଲେଖନ୍ତି, ନା କାହାଠୁ ଶୁଣିଥିବା, ନା କାଳ୍ପନିକ, ନା ନିଜ ମନକୁ କଳ୍ପନା ଆସେ, ପ୍ରକୃତରେ କ'ଣ? ଆପଣ ପ୍ରଶ୍ନର 2 ଭାଗ, ପ୍ରଥମ ହେଉଛି ଗପ ସତପ୍ରିୟା ଲାଗୁଛି। ଭଲ ଗପର ନିୟମ ହେଉଛି ଗପ ଯେତେବେଳେ ଗପ ପରିକା ଲାଗିବ ସେତେବେଳେ ଗପ ମରିଯିବ, ଅର୍ଥାତ୍ ଯେତେବେଳେ ଗପ ଯେଉଁ ସମୟ ପର୍ଯ୍ୟନ୍ତ ସତପରେ ଲାଗୁଥିବ ସେତେବେଳେ ଗପ ବଞ୍ଚୁଥିବ। ଆମେ ଅନେକ ସମୟ ସିନେମା ଦେଖିଲା ବେଳେ କାନ୍ଦି ପକାଉଛୁ, କାରଣ ଆମେ ସେତେବେଳେ ବିଶ୍ୱାସ କରୁ ଏଇଟା ସିନେମା ନୁହଁ, ଆମେ ସତ ଦେଖୁଛୁ। ଯେଉଁ ପର୍ଯ୍ୟନ୍ତ ଆପଣ ଭାବୁଛନ୍ତି ଗପଟା ସତ, ଆପଣ ତାକୁ ଗ୍ରହଣ କରୁଛନ୍ତି। ଯେଉଁଠୁ ଆପଣ କହିବେ ନାହିଁ ଇଏ ଗପୁଛନ୍ତି, ଅର୍ଥାତ୍ ସେ ମିଛ କହୁଛନ୍ତି, ଧରା ପଡ଼ିଯିବେ, ସେତେବେଳେ ସେ ଗପଟା ମରିଯାଏ। ଆଜ୍ଞା, ତେଣୁ ମୁଁ ଯେତେବେଳେ ଗପଟି ଲେଖେ ମୁଁ ଭାବେ ଯେ ମୋ ପାଠକତାକୁ ସତ ବୋଲି ଗ୍ରହଣ କରିବା ଉଚିତ, ସେଇ ସତ୍ୟବଦ୍ଧତା, ସେ ବିଶ୍ୱସନୀୟତା ତାକୁ କହନ୍ତି, କ୍ରେଡ଼ିବିଲିଟି, ତା ନହେଲେ ହେବ ନାହିଁ। 50 ଅଧିକ ଗଳ୍ପ ଉପନ୍ୟାସ ଆଦି ଲେଖିସାରିଲେଣି ଏବଂ ସାହିତ୍ୟର ସବୁ ଦିଗରେ ଆପଣ ଲେଖନୀ ଚାଳନା କରିଛନ୍ତି। ଆପଣଙ୍କର ପ୍ରଥମ ଗଳ୍ପ ସଂକଳନ ଥିଲା ଜୁଆର ଭଟ୍ଟା ଏବଂ ଆଜି ଏବଂ ଶେଷ ଯେଉଁ ଗଳ୍ପ ସଂକଳନ ଆପଣଙ୍କର ପ୍ରକାଶ ପାଇଛି, ଏବଂ ଗୋଟିଏ ପରେ ଗୋଟିଏ ଯେତେବେଳେ ଆପଣ ଲେଖି ଚାଲିଛନ୍ତି, ପ୍ରଥମ ଏବଂ ଆଜି ଭିତରେ ଆପଣ କିଛି ଫରକ ଆପଣଙ୍କୁ ଅନୁଭବ ହେଉଛି? ଗୋଟିଏ ହେଉଛି ଯେ ଶିଳ୍ପଗତ ଯେଉଁ ପରିବର୍ତ୍ତନ ସେଇଟା ସାଧାରଣ କଥା, କାରଣ ସେତେବେଳେ କମ୍ ପଢ଼ିଥିଲେ ଅଧିକ ଜାଣିଲେ ଅଧିକ କଥା, କିନ୍ତୁ ଆଉ ଗୋଟେ ହେଉଛି ଦୃଷ୍ଟିଭଙ୍ଗୀର ପରିବର୍ତ୍ତନ। ପ୍ରେମଚାନ୍ଦ ସାହିତ୍ୟକୁ 2 ଭାବରେ ବିଭକ୍ତ କରିଥିଲେ ଗଳ୍ପକୁ, ଗୋଟେ ହେଉଛି ଯେ ଆଦର୍ଶବାଦୀ ସାହିତ୍ୟ, ଗୋଟେ ହେଉଛି ବାସ୍ତବବାଦୀ ସାହିତ୍ୟ। ବାସ୍ତବବାଦୀ ସାହିତ୍ୟ ହେଉଛି ଓଡ଼ିଶାରେ ଯେଉଁ ଘଟଣା ଘଟିଛି ଯେମିତି ହେଇଛି ମୁଁ ସେମିତି ଲେଖିବି, ବାସ୍ତବବାଦୀ ସାହିତ୍ୟ। ଆଦର୍ଶବାଦୀ ସାହିତ୍ୟ ଯେମିତି ହେବା ଦରକାର ବୋଲି ଭାବୁଛି ସେମିତି ହେବ। ଆପଣ ମୋ ଉପରେ ଅତ୍ୟାଚାର କରୁଛନ୍ତି ମୁଁ ସେଇଠି ରଖିଦେବି, କି ଆପଣ ଅତ୍ୟାଚାର କରୁଛନ୍ତି ମୁଁ ପ୍ରତ୍ୟାକ୍ରମଣ କରିଛି ତା ଲେଖିବି? ଆପଣ କେଉଁଥିରେ ବିଶ୍ୱାସ? ମୁଁ ପରବର୍ତ୍ତୀ ମୁଁ ବହୁ ବର୍ଷ ପର୍ଯ୍ୟନ୍ତ ଲେଖୁଥିଲି, ଯାହା ବାସ୍ତବ ଯାହା ଘଟଣା ଘଟୁଥିଲା ସେଇଠି ମୁଁ ଛାଡ଼ିଦେଉଥିଲି। ଓକେ, ଗତ କିଛି ବର୍ଷ ଧରିକି ମୁଁ ଲେଖିଛି ଯେ ମୁଁ ଗପ ଲେଖିଦେଇଯିବି, ଯେ ମୋ ଗପ ପଢ଼ିଲା ପରେ ଯଦି ପାଠକ ଭିତରେ ଦୀର୍ଘଶ୍ୱାସ ଭାବେ ଭାବିବ ଯେ ଏଠି ରାଜ୍ୟରେ କିଛି ହେଇପାରିବନି, ଜୀବନ କିଛି ହେଇପାରିବନି, ତାହେଲେ ମୁଁ ଭାବୁଛି ଠିକ୍ ହେଲାନି। କାରଣ ଗାଳିପୁଅ ଅଦାଲତରେ ହୁଏତ ଜଜ୍ରେ ନ୍ୟାୟ ଦେବା ପାଇଁ ବର୍ଷେ ଲଗେଇପାରେ, କିନ୍ତୁ ଗାଳିପୁଅଙ୍କ ପାଖରେ ଲେଖକ ଭାବରେ କଲମ ଅଛି, ଗୋଟିଏ ଧାଡ଼ରେ ମଧ୍ୟ ନ୍ୟାୟ ଦେଇପାରେ। ଆଜ୍ଞା, ତେଣୁ ଭାବିଲି ମୋର ଲେଖା ପଢ଼ିକି ସେ ତାର ବାସ୍ତବ ସ୍ଥିତି ଜାଣୁ, ସଂଗ୍ରାମ କରିବା କଷ୍ଟ ଜାଣୁ, ବଡ଼ ଲୋକଙ୍କୁ ଜବାବ ଦେବା ବହୁତ କଷ୍ଟ ସେ କଥା ମଧ୍ୟ ବୁଝୁ, କିନ୍ତୁ ତାର ଯେ ସମ୍ଭାବନା ଅଛି, ତାର ସମାଧାନ ଅଛି, ସେ ବିଶ୍ୱାସ ମଧ୍ୟ ହେଉ। କାରଣ ସାହିତ୍ୟର ମୂଳ କଥା ହେଉଛି ଆସ୍ଥା ଏବଂ ବିଶ୍ୱାସ ବଞ୍ଚାଇ ରଖିବା। ଅନେକ ଗୁଡ଼ିଏ ଗଳ୍ପ, ଅନେକ ସୃଷ୍ଟି ଆପଣଙ୍କର, ଏବଂ ତା ବିଷୟରେ କଥା ହେଲେ ସମୟର ନିଶ୍ଚିତ ରୂପେ ଅଭାବ ଘଟିବ, ଏବଂ ଆପଣଙ୍କର ବାକି ଯେଉଁ ଅନ୍ୟ ଦିଗ ଗୁଡ଼ିକ ରହିଛି, ଜଣେ ସାମ୍ବାଦିକ ଭାବରେ ଆପଣ ରାଜ୍ୟରେ ମଧ୍ୟ ସୁପ୍ରତିଷ୍ଠିତ, ଏବଂ ସେ ଦିଗରେ ମଧ୍ୟ ଆପଣ ଲେଖନୀ ଚାଳନା କରିଛନ୍ତି। ଏବଂ ଡକ୍ଟର ଦାସ, ଯେଉଁ ଭାଷାକୁ ନେଇକି ଆପଣ ସାହିତ୍ୟ ରଚନା କଲେ ଏବଂ ସେଥିପାଇଁ ଏତେ ସମ୍ମାନ, ଆଜି ସାରା ରାଜ୍ୟ କ'ଣ ସାରା ଦେଶରେ ମଧ୍ୟ ଆପଣ ଜଣେ ପ୍ରତିଷ୍ଠିତ ସାହିତ୍ୟିକ, ସେ ଭାଷା ଆପଣଙ୍କର ମାତୃଭାଷା ଆମ ଓଡ଼ିଆ ଭାଷା, ତାକୁ ନେଇ ଆପଣଙ୍କ ମନରେ ଗର୍ବ ରହିଛି? ପ୍ରଚୁର ଗର୍ବ ରହିଛି, ମୋ ଭାଷା ଛଡ଼ା ମୋର ପରିଚୟ କିଛି ନାହିଁ। ମୁଁ ଯେଉଁଠି ଯିବି ମୋ ସାଙ୍ଗରେ ମୋ ଭାଷା ଯିବ, ଯେତେ ଦୂରକୁ ଗଲେ ମଧ୍ୟ ଭାଷା ସହିତ ନିବିଡ଼ ଭାବରେ ଯିବ, ତେଣୁ ଭାଷାକୁ ନେଇକି ଗର୍ବ ପ୍ରଚୁର ରହିଛି। କିନ୍ତୁ ଓଡ଼ିଆ ଭାଷା ମଧ୍ୟ ଗୋଟେ ଶାସ୍ତ୍ରୀୟ ଭାଷା, ଓଡ଼ିଆ ଭାଷା ଗୋଟେ ସାଧାରଣ ଭାଷା ନୁହଁ। ନିଶ୍ଚିତ ରୂପେ ଭାରତବର୍ଷରେ ଯେଉଁ 24 ବର୍ତ୍ତମାନ ସାହିତ୍ୟ ଏକାଡେମୀ ସ୍ୱୀକୃତ ଭାଷା ଅଛି, 6 ଭାଷା ଶାସ୍ତ୍ରୀୟ ଭାଷା ଅଛି, ଆପଣ ଜାଣି, ତା ଭିତରେ ଗୋଟିଏ ଅତ୍ୟନ୍ତ ମର୍ଯ୍ୟାଦା ସମ୍ପନ୍ନ ଭାଷା ଓଡ଼ିଆ ଭାଷା। ନିଶ୍ଚିତ ରୂପେ ଏଥିରେ ଦ୍ୱିମତ ନାହିଁ, କିନ୍ତୁ ଯେଉଁମାନେ ଓଡ଼ିଆ ରହିଛନ୍ତି, ଆମେ ଯେଉଁମାନେ ଓଡ଼ିଆ ରହିଛନ୍ତି, ତାଙ୍କ ଭିତରେ ଆପଣଙ୍କ ଭିତରେ ଯେଉଁ ଗର୍ବ ଓଡ଼ିଆ ଭାଷାକୁ ନେଇ ଯେଉଁ ଅସ୍ମିତା, ସେ ଭାବ ଆପଣ ପରିଲକ୍ଷିତ କରୁଛନ୍ତି? କାରଣ ଏ କଥା ଲୋକଙ୍କ ମନରେ ଆସୁଛି, ଏ ଭାଷା ଆମ ପାଇଁ ରୋଜଗାରର ମାଧ୍ୟମ ହୋଇପାରିବ ନାହିଁ, ଯାହାଫଳରେ କି ଓଡ଼ିଆ ଭାଷାକୁ ନେଇ ଆଗକୁ ବଢ଼ିବା ଏ ଚିନ୍ତାଧାରାରୁ ଲୋକମାନେ ବିରକ୍ତ ହେଉଛନ୍ତି, ବିଦେଶୀ ଭାଷା ପ୍ରତି ଆଗ୍ରହ ବଢ଼ୁଛି, ଖାସ କରି ଇଂରାଜୀର ଯେଉଁଭଳି ଭାବରେ ବର୍ତ୍ତମାନ ଲୋକମାନେ ତା ପ୍ରତି ଆକୃଷ୍ଟ ହେଉଛନ୍ତି। ତ ଏମିତି ଗୋଟେ ସମୟ ଆସିବ କିଛି ବର୍ଷ ପରେ, ହୁଏତ ଯେଉଁ ନୂଆ ପିଢ଼ି ଆସିବେ କେହି ବି ଓଡ଼ିଆ ଭାଷାରେ ପାଠ ପଢ଼ୁନଥିବେ, ସେ ଆଡ଼କୁ ଧୀରେ ଧୀରେ ଯେଉଁ ଦ୍ରୁତ ଗତିରେ ଯାଉଛି, ସେ ସମ୍ପର୍କରେ
ଯେତେବେଳେ ଲୋକମାନଙ୍କର ମନ ବଦଳୁଛି, ଲୋକମାନେ ଭାବିପାରୁନାହାନ୍ତି ଯେ ଓଡ଼ିଆକୁ ନେଇକି ଆମେ ଶୁଖିଲାରେ ଗର୍ବ କଲେ କ'ଣ ମିଳିବ, ଆମକୁ ତ ଇଏ ରୋଜଗାର ଦେଇପାରିବନି, ଆମର ପେଟ ପୋଷି ପାରିବନି, ତ ଆପଣ ତାକୁ ନେଇକି ଗର୍ବ କରୁଛନ୍ତି? ଦେଖନ୍ତୁ, ଆପଣଙ୍କର କଥାରେ ଯାହା କହୁଛନ୍ତି ସେଥିରେ କିଛି ସତ୍ୟତା ଅଛି, କିନ୍ତୁ କେବଳ ଏଇଟା ଓଡ଼ିଶାର କଥା ନୁହଁ। ଯେଉଁ ମୁଁ ଏଇ ମାସରେ ପ୍ରଥମ ସପ୍ତାହରେ ଥିଲି କେରଳରେ, ଏବଂ କେରଳରେ ଯେଉଁଥିରେ କୁହନ୍ତି 100% ଲିଟରେସି, ବିଭିନ୍ନ ସମୟରେ ମୁଁ କେରଳ ଯାଇଛି, ୱେଷ୍ଟବେଙ୍ଗଲ ଯେଉଁମାନେ ଭାଷା ପାଇଁ ଗର୍ବ କରନ୍ତି, ଅନ୍ୟାନ୍ୟ ଭାଷା, ସେଠି ମଧ୍ୟ ଆପଣ ଯେଉଁ ଆଶଙ୍କା କହୁଛନ୍ତି ସେ ଆଶଙ୍କା ତ କହୁଛନ୍ତି ଯେ ଆମର ଶିକ୍ଷାନୀତି ହେଉ ବା ଆମର କୌଣସି ପ୍ରକାର ସମସ୍ୟା ରହୁ, ଯେଉଁଥିପାଇଁ କି ଆମ ନିଜ ଭାଷାକୁ ଯେମିତି ଭାବରେ ଜଗିବା କଥା ଆମେ ଜଗିପାରୁନାହାନ୍ତି। ବର୍ତ୍ତମାନ ସମସ୍ୟା କ'ଣ ଯେଉଁଟା ଆପଣ କହୁଛନ୍ତି, ଠିକ୍ କଥା କହୁଛନ୍ତି, ଆମ ଲୋକମାନଙ୍କର ଧାରଣା ରହୁଛି ଯେ ଓଡ଼ିଆ ଭାଷାରେ କିଛି କଲେ ଭଲ ହେବ ନାହିଁ, ଯାହାଫଳରେ ଖୁବ୍ ଡେରିରେ ଅଳ୍ପ କାମ କଲା ଭଳିଆ ଏବେ ମୁଖ୍ୟମନ୍ତ୍ରୀ ଗୋଟିଏ ନିଷ୍ପତ୍ତି ନେଇଛନ୍ତି, ଯେଉଁମାନେ ଓଡ଼ିଆ ଅନର୍ସ ନେଇକି ପଢ଼ିବେ ତାଙ୍କର ସ୍କୁଲ ଫି ଛାଡ଼ ହେବ। ମୁଁ ଭାବୁଛି ଏଭଳିଆ କଥା ବହୁତ ଆଗରୁ କରାଯିବା ଦରକାର ଥିଲା, ଯେତେବେଳେ ବଜାର ବାହାରେ ନାହିଁ ଆମର ଭିତରେ ବଜାର ତିଆରି ହୋଇପାରିବ। ଓଡ଼ିଶା ବିଷୟରେ ଗୋଟେ ଭଲ କଥା କହିବେ, ଆମର କ'ଣ, ଆମକୁ ପ୍ରକୃତି ବହୁତ ଜିନିଷ ଦେଇଛି ଯେଉଁଠି ବାହାର ଲୋକମାନେ ଆସିବା ବାଧ୍ୟ ହେବେ, ସେମାନେ ଚାହିଁଲେ ବି ସମୁଦ୍ରଟେ ତିଆରି କରିପାରିବେନି କି ଯେଉଁଠି ମଧ୍ୟପ୍ରଦେଶ ତିଆରି କରିପାରିବେନି ବା ଲୁହାପଥର ତିଆରି କରିବେ, ବକ୍ସାଇଟ୍ ତିଆରି କରିବେନି। ଆମେ ଯଦି ଭାବିବା ଯେ ଏଇଠି ଓଡ଼ିଆ ଭାଷା ନିଶ୍ଚୟ ଜାଣିବାକୁ ପଡ଼ିବ, ଓଡ଼ିଆ ଭାଷା ଜାଣିଥିବା ଲୋକଙ୍କୁ ବେଶୀ ସମ୍ମାନ ଦିଆଯିବ, ଓଡ଼ିଆ ଭାଷା ଜାଣିଥିବା ଲୋକଙ୍କୁ ଆଗ ଚାକିରି ଦିଆଯିବ, ଡାକ୍ତରୀ ପାଠଠାରୁ ଆରମ୍ଭ କରି ଇଞ୍ଜିନିୟରିଂ ପାଠ ମଧ୍ୟ ଓଡ଼ିଆ ରହିବ, ତାହେଲେ ଆମ ଭିତରେ ଓଡ଼ିଆ ବହି ଲେଖକ ଲେଖିବେ, ପ୍ରକାଶକ ଛାପିବେ, ତାକୁ ସରକାର ଯେଉଁ କଥାଟି ଆପଣ କହିବେ ଗୋଟେ କଥା ହେବ। ବର୍ତ୍ତମାନ ଯେଉଁଟା ମୋତେ ଭାରତର କେନ୍ଦ୍ର ଶିକ୍ଷାନୀତିରେ ଯେଉଁ କଥାଟା କୁହାଯାଉଛି, ବହୁ ଆଗରୁ ହେବାର ଥିଲା। ଇଂରେଜୀ ଭାଷାକୁ ଆପଣ କେବଳ ଗାଳି ଦେଇକି ତାକୁ ଦୂର କରିପାରିବେନି, ଇଂରେଜୀ ଭାଷାର ଯେଉଁ ଉପଯୋଗିତା ଅଛି ତାର ବିକଳ୍ପ ତିଆରି କଲେ ହିଁ ଆପଣ ତାର ଉପଯୋଗିତା ହେବେ। ଯେମିତିକି ବର୍ତ୍ତମାନ ମଧ୍ୟପ୍ରଦେଶ ସରକାର ନିକଟରେ MBBS ପାଠ୍ୟକ୍ରମ କରିଛନ୍ତି ହିନ୍ଦୀରେ। ମୁଁ ଆପଣଙ୍କୁ ଗୋଟେ ଛୋଟ ଉଦାହରଣ ଦେବି, ଅନେକ ସମୟରେ ସରକାର କହୁଛନ୍ତି ପଲିଥିନ୍କୁ ଛାଡ଼, ପଲିଥିନ୍ ଛାଡ଼, ଲୋକଙ୍କୁ କହୁଛନ୍ତି, ଲୋକ କହୁଛନ୍ତି ପଲିଥିନ୍ ଛାଡ଼ିବି ଯେ ମୁଁ ଯେ ଭାତ ଡାଲିଟି ନେଇକି ଯାଉଛି ତା ଜାଗାରେ ଆଉ କ'ଣଟେ ନେବି, ତାର ବିକଳ୍ପ ତ କାଗଜ ହେଇପାରୁନି, ତେଣୁ ବିକଳ୍ପ ନ ଦେଇ ଆମେ ଯଦି କେବଳ ଏଇଟା ଛାଡ଼ ଛାଡ଼, ସେଟା କେବଳ ଥିଲା ହବ ହେଇପାରିବନି। ହାସ୍ୟାସ୍ପଦ କଥା, ପୁରୀକୁ ଗଲାବେଳେ ବୀରହରକୃଷ୍ଣପୁରରେ ଦେଖିବେ ଗୋଟେ ପାନ ଦୋକାନ ଯେ BHK ବିଟିଲ ସପ୍, ଜାଣିପାରିବେ ସେ ବିରହ ହରକୃଷ୍ଣପୁର ପାନ, ଏତେ ସ୍ୱାଭିମାନ ଅଭାବ ହେଲେ କେମିତି ହବ? ମୁଁ ସେଇ କଥା କହୁଥିଲି ନିକଟରେ, ଯେଉଁ ଏଇ ସ୍ୱାଭିମାନଟା କେବଳ ଆପଣ ଖାଲି ଓଡ଼ିଆଙ୍କ କ୍ଷେତ୍ରରେ ଦେଖୁଛନ୍ତି, ଆପଣ ଯଦି ଦେଖିବେ ମୁଁ ଦକ୍ଷିଣ ଭାରତରେ କଥା ଦେଖିନି, ମୁଁ କର୍ଣ୍ଣା ମୁଁ ଯାଉଛି ବଙ୍ଗଳାରେ, ବଙ୍ଗଳାରେ ବି ଦେଖିନି, ନା ବଙ୍ଗଳାରେ ଦେଖିନି, ଓଡ଼ିଆଙ୍କ ଭିତରେ କାହିଁକି ତାର ଅଭାବ? ଦୁଇଟା କଥା ହେଉଛି, ଆମେ ଅତି ଭାଗ୍ୟବାଦ ହେଇଛୁ, ହୀନମାନ୍ୟତା, ଆମେ ଭାବୁଛୁ ଓଡ଼ିଆ ଶିଖିଲେ କିଛି ହେବନି, ଆମର ତ ବଡ଼ ଡକାୟତ ବି ମଧ୍ୟ ନାହାନ୍ତି, ବଡ଼ ଗାୟକ ବା ଆମର ଯେଉଁ ରୋଲ୍ ମଡେଲ୍ ତିଆରି କରିବା କଥା, ଗୋପବନ୍ଧୁ ମଧୁସୂଦନ ପରେ ପରବର୍ତ୍ତୀ ସମୟରେ ବିଜୁବାବୁଙ୍କ କଥାକୁ, ତାପରେ ଆମର କିଛି ନା ଭାବୁଛନ୍ତି ଯେ ଓଡ଼ିଆ ଶିଖିଲେ ବିଶେଷ କିଛି, ଆପଣ ନୋବେଲ ପୁରସ୍କାର ଓଡ଼ିଆ ଧରନ୍ତୁ, ଓଡ଼ିଶାରେ ଜଣେ ନୋବେଲ ପୁରସ୍କାର ପାଇବେ, ରବୀନ୍ଦ୍ର ଠାକୁର ପୁରସ୍କାର ପାଇଛନ୍ତି, ସାଙ୍ଗେ ସାଙ୍ଗେ ଓଡ଼ିଆ ଭାଷା କ'ଣ ଭଲ ହେଇଛି, ଆମର ଓଡ଼ିଶୀ ନାଚ ଅଛି, ଆମର ବହୁତ କଥା ଅଛି, କିନ୍ତୁ ଯେଉଁ କଥା ଅଛି ଗର୍ବ କରିବା ପାଇଁ ଆମ ଓଡ଼ିଆ ଲୋକମାନେ ସେ କଥା କହୁନାହାନ୍ତି। ଆଉ ଗୋଟେ ଛୋଟ ଉଦାହରଣ କହୁଛି, ମୁଁ ଅନେକ ଲୋକଙ୍କ ଓଡ଼ିଆ ଲୋକଙ୍କ ଘରକୁ ଯାଇଛି, ତାଙ୍କର ଓଡ଼ିଆ ପାଞ୍ଜିଟେ ନଥିବ, ଓଡ଼ିଆ ଖବରକାଗଜଟେ ନଥିବ, ଓଡ଼ିଆ ଡିକ୍ସନାରୀଟେ ନଥିବ, ଯଦି ଛୋଟ ପିଲାଟିଏ ବଢ଼ିବା ଦିନଠୁ ଓଡ଼ିଆ ଅକ୍ଷର ସହିତ ପରିଚୟ ହେଲାନି, ଓଡ଼ିଆ ଖବରକାଗଜ ଦେଖିଲାନି, ପାଞ୍ଜି ଦେଖିଲାନି, ଅଭିଧାନ ଦେଖିଲାନି, ତାହେଲେ ଯେତେବେଳେ ବଢ଼େଇକି 15-16 ବର୍ଷ ବୟସରେ ତାକୁ କହିବା ତୁ ଓଡ଼ିଆ ପଢ଼ୁନୁ, ତାକୁ ଦାୟୀ କରିବା, ତାକୁ ଦୋଷ ଦେବା ଅନୁଯୋଗ, ଆପଣ କୁଳବୃଦ୍ଧ ମଧୁସୂଦନଙ୍କ କଥା ଆପଣ କହୁଥିଲେ, ତାଙ୍କର ପ୍ରଚେଷ୍ଟା ଏବଂ ଗୋପବନ୍ଧୁ ଦାସ ହୁଅନ୍ତୁ ବା ଯେଉଁମାନେ ହୁଅନ୍ତୁ ସେ ସମୟରେ ଯେଉଁମାନେ କି ଭାଷା ପାଇଁ ସ୍ୱତନ୍ତ୍ର ଉତ୍କଳ ପ୍ରଦେଶ ଗଠନ ପାଇଁ ଯେଉଁମାନେ ଆନ୍ଦୋଳନ କରିଥିଲେ, ଏବଂ ଓଡ଼ିଶା ଆମ ପାଇଁ ଗର୍ବର ବିଷୟ ଯେ ଓଡ଼ିଶା ହେଉଛି ପ୍ରଥମ ରାଜ୍ୟ ଯେ କି ଭାଷା ଭିତ୍ତିରେ ଗଠନ ହୋଇଥିଲା 1936 ଏବଂ ତାପରେ ବି ଆମ ଭିତରେ ଭାଷାକୁ ନେଇକି ଏତେ ହୀନମାନ୍ୟତା କାହିଁକି? ନାହିଁ, ସେଥିରେ ବହୁତ ଗୋଟେ କାରଣ, ତା ପାଇଁ ତ ବହୁତ ସମୟ ଚାଲିଯିବ। ମୁଁ ଗୋଟେ ଛୋଟ ଉଦାହରଣ ଦେଉଛି, ଏଇ ଗତ ସପ୍ତାହରେ ଯେ ରାଜ୍ୟ ସରକାର ନିଷ୍ପତ୍ତି ନେଲେ ଯେ ଓଡ଼ିଆ ଅନର୍ସ ନେଇକି ଜଣେ ପଢ଼ିବେ ତାଙ୍କ ସ୍କୁଲ ମାଗଣା, ତାକୁ ଯେଉଁ ଅଫିସର ଜଣକ ସେଇ ହାୟର ଏଜୁକେସନ ଡିପାର୍ଟମେଣ୍ଟ 2-3 ପୂର୍ବରୁ ଆଉ ଟିକେ ଅଧିକ ହେବ, ସେମାନେ ନିଜେ ସର୍କୁଲାର ଦେଇଛନ୍ତି ଯେ ଏଇ ବିଭାଗର ସମସ୍ତ ଚିଠି ଓଡ଼ିଆ ଲେଖାଯିବ, କିନ୍ତୁ ଓଡ଼ିଆ ସମ୍ମାନ ନେଇଥିବା ଲୋକମାନଙ୍କୁ ପିଲାମାନଙ୍କୁ ଦରମା ଛାଡ଼ କରାଯିବ, ସେ ସର୍କୁଲାରଟା ମଧ୍ୟ ଇଂଲିଶରେ ଲେଖାଯିବ। ମୁଁ ସେଇ ସବୁ କଲେଜକୁ ଏ ଗୋଟିଏ ଛୋଟ କଥା, ଆମ ରାଜ୍ୟରେ ଲୋକଙ୍କ ଧାରଣା ସଂସ୍କୃତ ଭାଷାରେ କହିଲେ ଠାକୁର ଶୁଣନ୍ତି, ଇଂଲିଶ ଭାଷାରେ କହିଲେ ଅଫିସରମାନେ ଶୁଣନ୍ତି, ଓଡ଼ିଆ ଭାଷାରେ ତାହେଲେ କହିବା ଦରକାର କ'ଣ? ଆମ ଠାକୁର ତ ବୁଝନ୍ତିନି ଓଡ଼ିଆ, ଆମର ଅଫିସରମାନେ ମଧ୍ୟ ବୁଝନ୍ତିନି ଓଡ଼ିଆ, ଆମର ତହସିଲ ଅଫିସ ଓଡ଼ିଆ ବୁଝେନି, ଆମ ବ୍ଲକ ଅଫିସ ଓଡ଼ିଆ ବୁଝେନି, ଆମ ଡାକ୍ତରଖାନା ବୁଝେନି, ଥାନା ବୁଝେନି, ତାହେଲେ ଓଡ଼ିଆ ଆମେ କାହିଁକି କହିବେ?
अनेक यार आहुरी अनेक कारण रही कि केवल संक्षेप कहि जदि थाना बुझुनि डाक्तरखाना बुझुनि सरकारी अफिसर जदि बुझुना जो ओडिया आईन कार्यकारी है तार माने कौन से कह विड़म्बना आम कहूँ ओडिया सरकार भाषा मुझे माँ को बहुत सम्मान दूँगीपर देखला बेलू आम कार्यक्षेत्र करूँ तेणु आम आईन रो प्रकृत उद्देश्य साधित जदि मुख्य मुझे राज्यर मुख्य है मुख्यमंत्री मुख्यमंत्री जदि गोटे उदाहरण नहीं कि शास्ति यही कथ है ये सब भूल करशार भाषा ये विभाग तमिलनाडु फॉर एग्जांपल तमिलनाडु तक साहित्य अकाडेमी नहीं डायरेक्टर रही तमिल लैंग्वेज सेठी तमिल भाषा जो ऑफिसर मैंने भल कम करता भल फाइल लिखता भल निर्देश देखते से प्रति वर्ष स्वीकृति दिया जाए सम्मान दिया पुरस्कृत कराए आमर जदि ओडिया सरकारी भाषा हवा दिन शास्त्रीय भाषा हवा दिन जदि मुख्यमंत्री कहते यही ऑफिसर मैंने कम्युनिकेटिव ठीक लोक बोधगम्य है भाई भाषा लिखिंट लोक ओडिया चिठी लिखिंट भल चिठी लिखिंट बुझिंट ये डिपार्टमेंट भल कम कर पुरस्कार दिज्व एम करना तिरस्कार दिज्व सब कथ हम मनीष सब गोटे जगार हुए भय असुविधा रही जाए स्तर में भावी मस्तिष्क मानने ये सरकार में मुख्य हूँ मनीषर चेहर ब्रेन हूँ मनीषर शरीर ब्रेनटा हूँ अल्प जगार रही सब गुरुत्वपूर्ण ब्रेन में जब आप केस टिके सूता टी एपट सेपट हो गोटे हाथ चढ़ गोटे गोड़ चढ़ जितेबाला मुख्यमंत्री और थर्ड फ्लोर ओडिया भाषा को सम्मान दब ओडिया भाषा को जो असम्मान क्या विरुद्ध कार्यानुषान ग्रहण कर ठीक भाव में से पासन भार निष्पत्ति ने जो पासन सहित नहीं मधुसूदन दास जो पासन सहित कही गोपवंद दास आम जन्म है बेले ओडिया को जमी देखी जाइए ओडिशा को मला बेलू ताठ भल चेहरा देखी जीव ताल देखिए गोटे वर्ष भितर सब पर सारला पुरस्कार पाइले पूर्वर अनुवाद केन्द्र साहित्य अकाडेमी पुरस्कार पाई पुणी ता पूर्व आपण निज रचना केन्द्र साहित्य अकाडेमी पुरस्कार सारी किंतु ओडिशा रे राज्य जो साहित्य अकाडेमी पुरस्कार दिए छ वर्ष है मिलूना ये कथ आपको व्यथित कर दुर्भाग्यजनक व्यथित हो जहाँ कहते खूब कम कहु अंडरस्टेटमेंट कहते केन्द्र साहित्य अकाडेमी दस वर्ष धरी संपृक्त थी केन्द्र साहित्य अकाडेमी काश्मीर नहीं कि केरल पर्यंत चबिशटा लांगुएज प्रति लांगुएज चारिटा पुरस्कार मुख्य पुरस्कार अनुवाद पुरस्कार शिशु साहित्य शिशु किशोर पुरस्कार और आउ गोटे दि जाए कौन पुरस्कार जो युव पुरस्कार एमती कि चबीस गुण चार छयानबे ता छा भाषा पुरस्कार अन्य पुरस्कार प्राय शहे रु शहे पुरस्कार प्रति वर्ष से आप देखते काश्मीर नहीं केरल पर्यटन चबिशटा भाषार कितु ओडार गोटे राज्य ओडिया भाषा रे आमे विभिन्न विभाग बैठी छः वर्ष चलीगला छठ जन ये कोविड समय एमती न हो जो मैंने पुरस्कार घोषणा कर केबे घोषणा हम जान कारण तो हाई कोर्ट को चलीगला गड़ी जीव सरकार अफिसर में कि असुविधा हेनी कितु या भर जो लेखक हुए कत लेखक जी चली जाइए बही है बेलू कि प्रकार पुरस्कार न मिलवा पक्ष कोर्टा प्रकृत कारण ना केवल गोटे बाहाना ना ना कोर्ट तो एवं जाइंट प्रकृत हूँ इनएफिशिएंसी जो लोक मैंने थे साहित्य अकाडेमी रे जो प्रकार कार्य करवा कथा से आग्रह देना साहित्य अकाडेमी केवल तार जयंती पालन कर सभा समिति रहीगला जो पुरस्कार दिया जाए पुरस्कार जो बही आसव बही आसला दि जाए विचारक मान को ठीक समय गोटे जीव आप सब कौन जानते आम भोजी करवा भोजी खाइबा आठटा बेलू तापूर्व केत रोसी आरंभ है भोजी खाइबा तार तो गोटे पुणी हिसाब अच्छी तेनाली जो बड़ बड़ लोक मैंने साहित्य अकाडेमी संपृक्त से सरकार भावुंटे ओडिशा साहित्य अकाडेमी थी कौन रही कौन यार किसी असुविधा किसी ना सरकार आपण सरकार कथा कहते सरकार तो कहते ऐतिह कैबिनेट आम करूँ आम ऐतिह भाषा संस्कृति प्रति आम जी करमें जी सचेतन अच्छु सरकार मंत्री मैंने हूँ ये बारंबार एक कहते ओडिशा सरकार ओडिया भाषा प्रति जो प्रकार कपटाचार्य कर जो प्रकार अत्याचार करार तुलना किसी ना पचास हजार टाँह थी पाखापाखि तीस हजार टाँह थी पुरस्कार ना के पचास हजार तो हटात दुई लक्ष करदे जे जानवे बहुत हम कि देख ला बेलू छः वर्ष पर्यटन पुरस्कार मिलनी केन्द्र साहित्य अकाडेमी लक्ष टा अच्छी ये पचास हजार लक्ष्य करते किसी क्षति न था कि नियमित तंत्र ही था से कथ है ना आगर ओडिशा साहित्य अकाडेमी सभापति उपसभापति एम को सब मनोनयन कराला ये सरकार स्थिर कले तुम दरखास्त दि दरखास्त देकर तुम चाकरी भाया तुम कर दरखास्त देने पाई बहु लोक जो मैंने बड़ बड़ लोक से किए दरखास्त दब करने साहित्य अकाडेमी रहापी तेणु ये मुझे जानी सरकार के उर्वर मस्तिष्क किमी आसला तेणु ये भाषा साहित्य एवं लेखक मानक अपमानित करवाई ये ओडिशा साहित्य अकाडेमी को स्थाणु करने से जो प्रकार उद्यम कराया करमर आउ किसी लेखक परस्पर भितर झगड़ा
ତାଙ୍କ ଭିତରେ ତାଙ୍କର ଅନ୍ୟାନ୍ୟ ପ୍ରକାର ଈର୍ଷା ଆସିବା ପାଇଁ କୋର୍ଟ କଚେରୀ ଯାଉଛନ୍ତି। ଥରେ କୋର୍ଟକୁ ଚାଲିଗଲେ ବା ସୁବିଧା ସରକାର କହିବେ କୋର୍ଟରେ ତ ହେଇନି, କୋର୍ଟ ରାୟ ଦେଲା ବାହାନା ମିଳିଯିବ। ଆଉ ସାହିତ୍ୟ ନେଇକରି ଗୋଟିଏ କଥା ଡକ୍ଟର ଦାସ, ସାରିବା ପୂର୍ବରୁ ଆପଣଙ୍କର ପ୍ରତିକ୍ରିୟା ନେବାକୁ ଚାହିଁବୁ ଯେ ଭାଷା ପ୍ରତି କୁଠାରାଘାତ, ସଂସ୍କୃତି ପ୍ରତି, ସାହିତ୍ୟ ପ୍ରତି ଚରମ ଅବହେଳା, ଆପଣ ତ କଠୋର ଶବ୍ଦରେ ମଧ୍ୟ କହିଲେ, କିନ୍ତୁ ତା ସତ୍ତ୍ୱେ ଆମ ଯେଉଁ ସରକାରଙ୍କ ବିରୋଧରେ ଏ ଆକ୍ଷେପ ଆସୁଛି ସେ ସରକାର ରେକର୍ଡ କରୁଛନ୍ତି ନିର୍ବାଚନ ଜିତିବାରେ, ଏଇଟା କ'ଣ ସୂଚାଉଛି ଯେ ଆମେ ଓଡ଼ିଆମାନେ ଆମ ଭାଷା ଆମ ସାହିତ୍ୟ ସଂସ୍କୃତିକୁ ଭଲ ପାଉନୁ ନା ସଚେତନ ନୁହଁ ନା କ'ଣ ଆପଣ ଭାବୁଛନ୍ତି? ଦେଖନ୍ତୁ, ନିର୍ବାଚନ ଜିଣିବା ଇଏ ନିର୍ବାଚନରେ ଗୋଟେ ଭାଷା ଗୋଟେ ପ୍ରସଙ୍ଗ ଏପର୍ଯ୍ୟନ୍ତ ହୋଇପାରିନି, କାରଣ ଆମର ସାଧାରଣଙ୍କ ନିର୍ବାଚନ କେମିତି ଜିଣାଯାଉଛି ଆପଣ ବି ଜାଣିଛନ୍ତି, ଆମେ ମଧ୍ୟ କିଛି ଜାଣିଛୁ। ତେଣୁ ବିକଳ୍ପ ନାହିଁ, ବିରୋଧୀ ଦଳ ନାହିଁ, ଏବଂ ଲୋକମାନେ ଭାବୁଛନ୍ତି ଯେ ଆମେ ପାଞ୍ଚ ବର୍ଷ ଥରେ ଯଦି କିଛି ଟଙ୍କା ପାଇଗଲୁ ବା କିଛି ପାନୀୟ ପାଇଗଲୁ, କିଛି ଖାଦ୍ୟ ପାଇଗଲୁ, ନାଗରିକ ହିସାବରେ ଆମର ଏତିକି ବହୁତ ମୂଲ୍ୟ ପାଇଗଲୁ, ଆଉ ଅଧିକ କିଛି ଆଶା ନାହିଁ, ଆଉ ପାଞ୍ଚ ବର୍ଷ ହେବ। ଭାଷାକୁ ମାଆ ବୋଲି କୁହାଯାଏ, ମା ସହିତ ତୁଳନା କରାଯାଏ, ତ ମା ପ୍ରତି ଅସମ୍ମାନ ଯଦି ହେଉଛି, ମା ପ୍ରତି ଯଦି ଅବହେଳା ହେଉଛି, ଓଡ଼ିଆ ଜାତି କେମିତି ତାକୁ ସହ୍ୟ କରିଛି ନା? ବହୁ ଆଧୁନିକ ଯୁବକ ଯୁବତୀ ବର୍ତ୍ତମାନ ମା ପ୍ରତି ଅତ୍ୟାଚାର ମଧ୍ୟ ବରଦାସ୍ତ କରିଯାଉଛନ୍ତି। ମଣିଷ ଗୋଟେ ବିଚିତ୍ର ପ୍ରାଣୀ, ତେଣୁ ମାଠୁ ମାତୃଭାଷାର ଭୂମିକା ଅଧିକ। ମା ତ ମୁଁ ଯଦି କାଲି ବାହାରକୁ ଗଲି ଅନ୍ତତଃ ଏଇଠି ମୋ ମା ଘରେ ରହିଯିବ, କିନ୍ତୁ ମାତୃଭାଷା ମୁଁ ଯୁଆଡ଼େ ଗଲେ ମୋ ସାଙ୍ଗରେ ଯିବ, ମୋ ପରିଚୟ ହେଇକି ଯିବ, ମୃତ୍ୟୁ ପର୍ଯ୍ୟନ୍ତ ରହିବ, ତେଣୁ ରହିବ। କିନ୍ତୁ ମୁଁ ଭାବୁଛି ଇଏ ଗୋଟିଏ ଆମେ ଗୋଟିଏ ପର୍ଯ୍ୟାୟ ଦେଇ ଯାଉଛୁ। ଲୋକମାନେ ନିଶ୍ଚୟ ସଚେତନ ହେଉଛନ୍ତି, ପଢ଼ୁଛନ୍ତି, ଜାଣୁଛନ୍ତି, ଏଇଟା ହୁଏତ ଜଣାପଡ଼ୁନି, କିନ୍ତୁ ଏଇ ଯେଉଁ ସାହିତ୍ୟ ଏକାଡେମୀ ପ୍ରତି ପ୍ରତି ଅବିଚାର ହେଉଛି, ଓଡ଼ିଆ ଭାଷା ପ୍ରତି ଅବିଚାର ହେଉଛି, ସରକାର କେବଳ ମୁହଁରେ କହୁଛନ୍ତି କିନ୍ତୁ କାମରେ କରୁନାହାନ୍ତି, ଏଗୁଡ଼ିକ ଲୋକଙ୍କ ଭିତରକୁ ଯାଉଛି। ହୁଏତ ଗୋଟେ ସମୟ ଆସିବ, ସେ ସମୟ ଅନୁକୂଳ ସମୟରେ ସେଇଟା ଗୋଟେ ନିର୍ବାଚନୀ ପ୍ରସଙ୍ଗ ମଧ୍ୟ ହେବ, ହୁଏତ ସେ ସମୟ ବର୍ତ୍ତମାନ ପର୍ଯ୍ୟନ୍ତ ଆସିନି, ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ। ଆଉ ଗୋଟେ ଶେଷ ପ୍ରତିକ୍ରିୟା ଖାଲି ଜାଣିବାକୁ ଚାହିଁବୁ, ଯେଉଁ କଥା ଆମେ ପୂର୍ବରୁ ମଧ୍ୟ ଆପଣ କଥା ହେଉଥିଲେ ଯେ ଭାଷାଟା ଯେତେବେଳେ ରୋଜଗାରର ମାଧ୍ୟମ ନ ହେବ, ଭାଷା ପ୍ରତି ପ୍ରୀତି ଆସିବନି, ଯେଉଁ ଉଦ୍ୟମଟି ଆରମ୍ଭ ହୋଇଛି ଜାତୀୟ ଶିକ୍ଷାନୀତି ମାଧ୍ୟମରେ, ଯେଉଁ କଥା ମଧ୍ୟପ୍ରଦେଶ ସରକାର ମଧ୍ୟ ଆପଣେଇଲେଣି, ଓଡ଼ିଶାରେ ଶୀଘ୍ର ସେ ବ୍ୟବସ୍ଥା ଲାଗୁ କରାଯିବା ଉଚିତ, ନିଶ୍ଚୟ ଲାଗୁ କରାଯିବା ଦରକାର। କାରଣ ଦେଖନ୍ତୁ, ଡ୍ରଇଂ ଶିକ୍ଷା ପାଇଁ ସ୍କୁଲରେ ଶିକ୍ଷକ ଅଛନ୍ତି, ଡ୍ରଇଂ ଶିକ୍ଷକ, କିନ୍ତୁ ଓଡ଼ିଆ ଭାଷା ଶିଖିବା ପାଇଁ କେହି ନାହାନ୍ତି, ସେ ଭାବୁଛନ୍ତି ଓଡ଼ିଆ ଯିଏ ନାହିଁ ସେ ଶିଖେଇଦେବ, ଯାହାଫଳରେ ଆପଣ ଭୁବନେଶ୍ୱର କାନ୍ଥପାଟରେ ଭୁବନେଶ୍ୱର ମୁଖ୍ୟମନ୍ତ୍ରୀ ହାର୍ଦ୍ଦିକ ଶୁଭେଚ୍ଛା ସବୁ ଦେଖିବେ ବନାନ ଭୁଲ। ଏ ଗତକାଲି ବାହାରିଥିଲା ଗୋଟେ ସରକାରଙ୍କର ବଡ଼ ବିଜ୍ଞାପନ, ସନ୍ଧ୍ୟା ଲେଖାହେଇଛି, ଦନ୍ତେଶ ଅନୁସାର ପୁଣି ନନ୍ଦନ୍ଦର ଝିଅ ପଢ଼ାଇ ଲେଖାହେଇଛି, ଏଇଟା ବଡ଼ କଥା ନେଇକରି। ତେଣୁ ମୁଁ ଭାବୁଛି ଶିକ୍ଷାନୀତିରେ ଏଇ ଯେଉଁ ମାତୃଭାଷା ଗୁରୁତ୍ୱ ଦିଆଯାଏ ବହୁତ ଜରୁରୀ, କାରଣ ଯେ କୋର୍ଟ କଚେରୀ ଯେ ଲୋକଟି ପାଉଛି ରାୟ ସିଏ ପଢ଼ିପାରିବନି ତା ବିଷୟରେ କ'ଣ ଲେଖାହେଇଛି, ଆପଣଙ୍କର ଯିଏ ମେଡ଼ିକାଲ୍ ସିଏ ସିନା ଔଷଧ ନାଁଟା ଲେଖା ହେଇଛି, କ'ଣ ସିଏ କେତେବେଳେ ସକାଳେ ଖାଇବ, ସଞ୍ଜବେଳେ ଖାଇବ, ଖାଇବା ପୂର୍ବରୁ ଖାଇବ, କ'ଣ ହେବ, ଏଗୁଡ଼ା ସବୁ ଓଡ଼ିଆ ଭାଷାରେ ହେବା ଦରକାର। ଆମେ କାହିଁକି ଭାବୁଛୁ ଯେ ଆମ ଭାଷାରେ ପ୍ରକାଶ କରାଯାଇପାରୁନି? ଏବେ ତାମିଲନାଡ଼ୁରେ ତାଙ୍କର ବିଶିଷ୍ଟ ସାହିତ୍ୟିକମାନଙ୍କୁ ତାଙ୍କୁ ଘର ଜମି ଇତ୍ୟାଦି ଦିଆହେଉଛି। ଆମ ଓଡ଼ିଶା ସରକାର ଖେଳ ପାଇଁ ହୁଏତ ପ୍ରୋତ୍ସାହନ ଅଛି, କିନ୍ତୁ ଓଡ଼ିଆ ଭାଷା ଉପରେ ଯେଉଁମାନେ କାମ କରିଛନ୍ତି, ଓଡ଼ିଆ ସାହିତ୍ୟରେ ଯେଉଁମାନେ କାମ କରିଛନ୍ତି, ଯେଉଁମାନେ ଜ୍ଞାନପୀଠ ପାଇଛନ୍ତି, ଯେଉଁମାନେ ସରସ୍ୱତୀ ପାଇଛନ୍ତି, ସେମାନେ ମଧ୍ୟ ସେଇଭଳି ଭାବରେ ସୁଯୋଗ ଦେଲେ ତାହେଲେ ଛୋଟ ପିଲାମାନେ ଦେଖିବେ, ଦେଖ ସେ ଭାଷା ଉପରେ କାମ କରିଥିଲେ ତାଙ୍କୁ ସ୍ୱୀକୃତି ମିଳିଲା, ସେ ସାହିତ୍ୟ ଉପରେ କାମ କରିଛନ୍ତି ସମ୍ମାନ ମିଳିଛନ୍ତି, ଏଇଟା ଗୋଟେ ଭଲ କାମ ଏ କରିବା ଦରକାର, ସେ ମଧ୍ୟ ଧାରଣା ସୃଷ୍ଟି ହେବ, ଏ ଦିଗରେ ମଧ୍ୟ ଉଦ୍ୟମ ହେବା ଦରକାର। ନିଶ୍ଚିତ ରୂପେ ବହୁତ ବହୁତ ଧନ୍ୟବାଦ ଡକ୍ଟର ଦାସ, ଆପଣ ଆମକୁ ସମୟ ଦେଲେ, ଆମ ସହିତ ଯୋଡ଼ି ହେଲେ, ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆପଣଙ୍କର ସ୍ପଷ୍ଟ ମତ ରଖିଲେ। ତ ଆମ ସହିତ ଥିଲେ ଡକ୍ଟର ଗୌରହରି ଦାସ, ଆମେ ତାଙ୍କ ସହିତ କଥା ହେଉଥିଲେ, ପୁଣି ଆଗାମୀ ସପ୍ତାହରେ ଏଭଳି ଆଉ ଜଣେ ଚର୍ଚ୍ଚିତ ଚେହେରାଙ୍କ ସହ ଆମନାସାମ୍ନା ହେବା। ବିଦାୟ ଦିଅନ୍ତୁ, ନମସ୍କାର।